ଏ ଫୋନ ଲଗେଇ ଭିଡିଓ ଦେଖିବ ନହେଲେ କାନ୍ଦି ମରିବ। ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ, ସବୁ ଭଲ ତ? କ'ଣ କିଛି ଭଲ ନାହିଁ ତାହେଲେ ଗାଣ୍ଡି ମର। ମଜା କରୁଛି, ରାଗିବନି, ଜୋକ୍, ଓନ୍ଲି ଜୋକ୍। ଆଇ ମିନ୍ ମୋ କହିବା କଥା, ଭିଡ଼ିଓଟିକି ପୁରା ଦେଖନ୍ତୁ ଆଉ ଦାନ୍ତକୁ ଛୋଡ଼ନ୍ତୁ, ସବୁ ଅଟୋମେଟିକ୍ ଭଲ ହେଇଛି, ବୁଝିପାରିଲ? ତ ଆଜି ଆମେ କଥା ହେବା ଆପଣମାନେ ଦେଖିଥିବେ ଗୋଟେ ଗୋଟେ ମାଗିଆ ଥାନ୍ତି ଯେ ହୋଲି କମ୍ ଖେଳନ୍ତି କିନ୍ତୁ ଡୁଗି ସଲପଟ ଅଧିକା କରନ୍ତି। ସମଝିଲ ନା, ହୋଲିରେ ଆପଣମାନଙ୍କୁ ଭେରାଇଟି ପ୍ରକାରର ଲୋକ ମିଳିଯିବେ। କିଛି ଲୋକ ଥିବେ ମାଗିଆ କାଦୁଅରେ ଡ୍ୟାନ୍ସ କରୁଥିବେ ପୁରା। କିଛି ଲୋକ ବିନା କାଦୁଅରେ ଡ୍ୟାନ୍ସ କରୁଥିବେ। କିନ୍ତୁ ଆପଣମାନଙ୍କୁ ସାବଧାନ ରହିବାର ଅଛି ମାଗିଆ ସାଙ୍ଗମାନଙ୍କ ପାଖରୁ, ନହେଲେ ମାଗିଆ ଗାଣ୍ଡି ମରିବ ସିରିୟସ୍ ପ୍ରକାର। ଆଜିକାଲି ଟୋକଳିମାନେ ବି ହୋଲି ଖେଳିବାରେ କିଛି କମ୍ ନୁହଁ। ଆପରେ କିଛି ଲୋକ ଏମିତି ଥାନ୍ତି ମାଗିଆ ବର୍ଷ ସାରା ପଚାରନ୍ତି ଖାଲି ହୋଲି କବେ କବେ ହୋଲି। ଏବେ ଆପଣମାନେ ଭାବୁଥିବେ ଏଭଳି ଲୋକଙ୍କୁ ବୋଧେ ହୋଲି ବହୁତ ପସନ୍ଦ, କି ହୋଲିରେ ଜନ୍ମ ହେଇଥିଲା, କି ହୋଲିରେ ଫାର୍ଷ୍ଟ ଟାଇମ୍ ସେକ୍ସ କରିଥିଲା। ଏମାନେ ଯୋଉ ଶ୍ୱେତା ଭାଉଜକୁ ବର୍ଷ ସାରା ଅନେଇ ଅନେଇ ନାଇଟ୍ ଡ୍ୟୁଟି କରନ୍ତି ନା, ମାଗିଆ ହୋଲିକୁ ଅନେଇ ବସନ୍ତି। ହୋଲି କେବେ ଆସିବ, ମାଗିଆ ହୋଲିରେ ଲଗେଇବୁ। ଆସନ୍ତୁ ଦେଖିବା ଗୋଟା ଅଲଟ୍ରା ଲିଜେଣ୍ଡକୁ। ଆଜ୍ଞା, ରଙ୍ଗ ଲଗଉଛୁ ନା ଡୁଗି ସଲପଟ କରୁଛୁ? ଜିନ୍ଦଗି ହଉ ତ ଏସି ହଉ, ଜିନ୍ଦା ତ ଝାଣ୍ଟ କି ବାଲ ବି। ତାପରେ କିଛି ଲୋକ ମୋ ଭଳିଆ ଗରିବ ଲୋକ ଥାଆନ୍ତି, ଯାହା ସାଙ୍ଗରେ କେହି ବି ହୋଲି ଖେଳିବା ନାଗି ପସନ୍ଦ କରନ୍ତିନି। ଆମେ କ'ଣ କରୁ ନା, ଏକଲା ଏକଲା ହୋଲି ଖେଳୁ। ଆକୁ କୁହନ୍ତି ଏକଲା ଖୁସି ରହିବା, ଦୁନିଆ ଯୁଆଡେ ଗାଣ୍ଡି ମରଉଛି ମରଉ। ଗୋଟେ ଭଲ କଥା କହୁଛି ଶୁଣ, ଗର୍ଲଫ୍ରେଣ୍ଡ କି ବାଣ୍ଡ ଥାଉ କି ନ ଥାଉ, ସବୁବେଳେ ଖୁସିରେ ରହିବା ଶିଖ, ବିଲକୁଲ ମୋ ଭଳିଆ। ଆଇ ମିନ୍ ନା, ମୋର ଗର୍ଲଫ୍ରେଣ୍ଡ ନାହିଁ କିନ୍ତୁ ବାକି ସବୁ କିଛି ଅଛି। ହୋଲିରେ ଯଦି ଭାଙ୍ଗ ପିଇକି ନା ନାଗିନ୍ ଡ୍ୟାନ୍ସ ନ ହେଇଛି ମାଗେ, ତାହେଲେ କି ହୋଲି? ମାଗିଆମାନଙ୍କୁ ନଙ୍ଗା କରିଙ୍ଗା ଆଙ୍କ ଗାଣ୍ଡିରେ ବିଛୁଆତି ପତ୍ର ବାଡ଼ିଙ୍ଗା, ମାଗିଆ ଜନି ସିନ୍ସ ପ୍ୟାକେଟ୍ ଛାଡ଼ିଦେବ, ତାପରେ ଦେଖିବ ମାଗିଆ କେତେ ପ୍ରକାର ନାଗିନ୍ ଡ୍ୟାନ୍ସ ବାହାରୁଛି। ତାପରେ ଆପଣମାନେ କିଛି ଲୋକଙ୍କୁ ଦେଖିଥିବେ ଗାଲରେ ଟିକେ ନାଗୁରୁ ଅଭିଯୋଗ ଲଗେଇ ଦେଇକିନା ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଫେସବୁକ୍ରେ ପୋଷ୍ଟ ପକେଇଦେବେ, ପ୍ଲେ ବିଥ୍ ହୋଲି ମାଇ ବେଷ୍ଟି, ପ୍ଲେ ବିଥ୍ ହୋଲି ମାଇ ଫ୍ରେଣ୍ଡ, ମୋ ବାଳ, ମୋ ବାଣ୍ଡ।
ମାଗିଆ ଆମେ କଣ ହୋଲି ରାମଦେବ ବାବା ଆଉ ସାରଥି ବାବା ସାଙ୍ଗରେ ଖେଳୁଛୁ? ଆମର ଆଉ କିଏ ନାହାନ୍ତି ଫ୍ରେଣ୍ଡ କି ବେଷ୍ଟି? ଆପଣମାନେ ଦେଖିଥିବେ କିଛି ଲୋକଙ୍କ ମୁଣ୍ଡକୁ ବିଜ ଚଢ଼ିଯାଏ, ସେ ମାଗିଆ ମାନେ ହୋଲି କମ୍ ଖେଳନ୍ତି କିନ୍ତୁ କପଡ଼ା ଫାଡ଼ିବାରେ ଲାଗନ୍ତି। ଆଉ କିଛି ଲୋକ ପରମ ମାଗିଆ ଥାନ୍ତି, ତାଙ୍କ ପାଖକୁ ରଙ୍ଗ ଲଗେଇବାକୁ ଯାଉ ଯାଉ ମାଗିଆ ଆକ୍ଟିଂ ପୁରା ଷ୍ଟାର୍ଟ। ମାଗିଆ ମୋର ଏଲର୍ଜି ଅଛି, ମାଗିଆ ମୋ ସ୍କିନ୍ ପ୍ରୋବ୍ଲେମ୍, ମୋ ବାଣ୍ଡ ପ୍ରୋବ୍ଲେମ୍। ଏବେ ସମୟ ଆସିଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଆପଣ ସମସ୍ତେ କି ହାପି ହୋଲି। ଯଦି ମୋ ଭିଡ଼ିଓ ଦେଖିକିନା ଟିକେ ବି ଦାନ୍ତ ଛୋଡ଼ିଥିବେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ନ କରିବେ ମୋ ବାଣ୍ଡଟା ଛୋଡ଼ି ହେଇଯିବ, କିନ୍ତୁ ଯଦି କରନ୍ତି ତାହେଲେ ଟିକେ ଖୁସି ଲାଗନ୍ତା ଏଇଠି ଆଉ।